ଜୟ ଜଗନ୍ନାଥ। ଯଦି ଆପଣଙ୍କର କୌଣସି ଇଚ୍ଛା ପୂରଣ ହଉନି, ଆପଣଙ୍କ ଘରେ ସବୁବେଳେ ଦରିଦ୍ରତା ଲାଗି ରହୁଛି, ଆପଣ ଯେତେ ହଉଛି ରୋଜଗାର କରୁଛନ୍ତି, ଆପଣଙ୍କର କିନ୍ତୁ ଦରିଦ୍ରତା ଆପଣଙ୍କ ପାଖ ଛାଡୁନି, ଆପଣ କଣ କରନ୍ତୁ? ଦେଖନ୍ତୁ, ଗୋଟେ ମନ୍ଦିର ଯାଆନ୍ତୁ, ଯୋଉଟା କି ସବୁଠାରୁ ପୁରାତନ ମନ୍ଦିର ହେଇଥିବ, ଯୋଉଟା 50 ବର୍ଷ ତଳର ମନ୍ଦିର ହେଇଥିବ ଆଉ ବହୁତ ପ୍ରତିଷ୍ଠାତା ହେଇଥିବ ମନ୍ଦିର। ଆପଣ ସେ ମନ୍ଦିରକୁ ଯାଆନ୍ତୁ, ଆପଣଙ୍କ ଦୁଃଖ ନିଶ୍ଚିନ୍ତ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ଯେକୌଣସି ମନ୍ଦିର ଚଳିବ, କିନ୍ତୁ ପୁରାତନ ହେଇଥିବା ଦରକାର। ଆପଣଙ୍କ ଦୁଃଖ ଜଣାନ୍ତୁ ଦେବାଦେବୀଙ୍କ ପାଖରେ ଆଉ ତା ସହିତ ଆପଣ ଜଣାନ୍ତୁ, ଆପଣଙ୍କ ଦାରିଦ୍ର୍ୟଟା କେମିତି ଦୂର ହବ, ତା ବି ଦୁଃଖ ଜଣାନ୍ତୁ। ଦେଖିବେ, ସେଇଦିନ ଠାରୁ ଆପଣଙ୍କ ଦୁଃଖ ନିଶ୍ଚିନ୍ତ ଦୂର ହବ। ଆଉ ତା ସହିତ ମନ୍ଦିରରେ ଏଇଠି କାମ କରନ୍ତୁ, ଯୋଉଟାକି ଆପଣଙ୍କର ହଉଛି ଆଶୀର୍ବାଦ, ଆପଣଙ୍କ ଉପରେ ଭଗବାନଙ୍କ ଆଶୀର୍ବାଦ ସଦା ସର୍ବଦା ରହିଥିବ। ଆପଣ କଣ କରିବେ ନା, ମନ୍ଦିର ଯୋଉ ଦାନ ବାକ୍ସ ରହିଛି, ସେଥିରେ ଆପଣଙ୍କ ସାମର୍ଥ୍ୟ ଅନୁସାରେ ହଉ 7 ଟଙ୍କା ହଉ, 70 ଟଙ୍କା ହଉ, 700 ଟଙ୍କା ହଉ କିମ୍ବା 7000 ଟଙ୍କା ହଉ, ଆପଣଙ୍କ ସାମର୍ଥ୍ୟ ଅନୁସାରେ ମନ୍ଦିରକୁ ଦାନ କରନ୍ତୁ। ଦେଖିବେ, ଆପଣଙ୍କ ଲାଇଫରେ ବହୁତ କିଛି ଚେଞ୍ଜେସ୍ ଆସିବ ଆଉ ଭଗବାନଙ୍କ ଆଶୀର୍ବାଦ